ନିଷ୍ପତ୍ତି ନେଇଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି ଅଦ୍ଭୁତପୂର୍ବ ସମର୍ଥନ ପହରଦିନ ଦୁଇ ଦିନ ତଳେ କୃଷ୍ଣପ୍ରସାଦରେ ହେଇଥିଲା ଅଦ୍ଭୁତପୂର୍ବ ସମର୍ଥନ ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି ଯେଉଁଭଳି ଭାବରେ ମା ମାନେ ଗୁରୁଜନ ମାନେ ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି ମୁଁ ମା ମାନଙ୍କୁ ନିବେଦନ କରିବି ହେ ମା ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କିଛି ବିଦେଶୀ ଶକ୍ତି କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାର ପ୍ରାଚୁର୍ଯ୍ୟ ଓଡ଼ିଶାର ରତ୍ନ ଭଣ୍ଡାର ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ ମୁଁ କହି ରଖିବାକୁ ଚାହେଁ ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ ଯେଉଁମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ ତମେ ଏଇ ବଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ